କରୋନା ମହାମାରୀ ପୃଥିବୀର ପ୍ରାୟ ଅଧିକାଂଶ ଦେଶକୁ କବଳିତ କରି ରଖିଛି। ଲକ୍ଷ ଲକ୍ଷ ଲୋକମାନଙ୍କର କରୋନାରେ ଆକ୍ରାନ୍ତ ହୋଇ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ତା ଭିତରୁ ଭାରତର ସ୍ଥିତି ମଧ୍ୟ ଅତ୍ୟନ୍ତ ଭୟଙ୍କର। ସରକାର କରୋନା ମହାମାରୀକୁ ଆୟତ୍ତ କରିବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରୁଛନ୍ତି। ଲକଡାଉନର ଅବଧି ବାରମ୍ବାର ବଢ଼ିବାରେ ଲାଗିଛି। ପ୍ରାୟ ବିଭିନ୍ନ ବର୍ଗର ଲୋକମାନଙ୍କୁ ଟିକାକରଣ କରାଯାଉଛି, ତେବେ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ କରୋନା ମହାମାରୀ ଆଶାତୀତ ଭାବେ ଥମୁନାହିଁ। ଏହି ପରିଲକ୍ଷୀରେ ବଡ଼ଗାଁ ବ୍ଲକରେ କରୋନା ମହାମାରୀର ପ୍ରାଦୁର୍ଭାବକୁ କମାଇବା ପାଇଁ ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ବଡ଼ଗାଁ ବ୍ଲକ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ଦିଲୀପ କୁମାର ମାଝୀଙ୍କ ତତ୍ତ୍ୱାବଧାନରେ ତଥା ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ମୁକ୍ତେଶ୍ୱର ସାହା ଓ ବ୍ଲକ ଭାଇସ ଚେୟାରମ୍ୟାନ ଶ୍ରୀ ସାରଥୀ ପାଣ୍ଡେଙ୍କ ସହଯୋଗରେ ଆଜି COVID-19 ସଚେତନତା ରଥ ବଡ଼ଗାଁ ବ୍ଲକରୁ ବାହାରିଛି। ଏହା କରୋନା ମହାମାରୀ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ସଚେତନ କରିବ। ବଡ଼ଗାଁ ବ୍ଲକର ସମସ୍ତ 15 ପଞ୍ଚାୟତ 69 ରାଜସ୍ୱ ଗ୍ରାମକୁ ଆଗାମୀ 7 ଧରି କ୍ରମାଗତ ଭାବେ ପ୍ରତ୍ୟେକ ଦିନ ସମଗ୍ର ଅଞ୍ଚଳରେ ବୁଲି ସଚେତନତା କରିବ। ଗ୍ରାମର ବିଭିନ୍ନ ସ୍ଥାନର କାନ୍ଥମାନଙ୍କରେ ସଚେତନତା ବାର୍ତ୍ତା ଲେଖାଥିବା ଲିଫ୍ଲେଟ୍ ମାନ ଲୋକମାନଙ୍କୁ ବଣ୍ଟାଯିବ, ଯାହାଫଳରେ ଲୋକମାନେ ସଚେତନ ହେଲେ ନିଶ୍ଚୟ କରୋନା ମହାମାରୀର ଚେନ୍କୁ ଭାଙ୍ଗିବାରେ ସଫଳ ହୋଇପାରିବା। ନମସ୍କାର। ନମସ୍କାର ସାର୍, ଆପଣଙ୍କୁ ପରିଚୟ ଟିକେ ଦେବେ? ମୁଁ ହେଉଛି ବଡ଼ଗାଁ ବ୍ଲକ ଡବ୍ଲ୍ୟୁ ଏଚ୍ଓ ୱେଲଫେୟାର ଏକ୍ସଟେନସନ ଅଫିସର। ଆଚ୍ଛା, ଆଜି ଯେଉଁ ଏ COVID-19 ସଚେତନତା ରଥ ବାହାରିଛି, ଏଇଟା କେଉଁଠି କେଉଁ ପର୍ଯ୍ୟନ୍ତ ଯିବ, କେମିତି ହେବ ଟିକେ କୁହନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ ଏସ୍ଟିସି ଡିପାର୍ଟମେଣ୍ଟର ଗୋଟେ ଇନିସିଏଟିଭ୍ ନିଆହେଇଛି, ଯେଉଁଟା ଆମ ଏବେ ସୁନ୍ଦର ITDA ଯେଉଁଟା ଆମ ସଦର ଡିଭିଜନ ସବ୍ ଡିଭିଜନ ସେ କରୁଛନ୍ତି। ଏଇଟା କ'ଣ ଆମ ଯେତିକି ସଦର ସବ୍ ଡିଭିଜନ ଯେତିକି ବ୍ଲକ୍ ରହୁଛି, ପ୍ରତ୍ୟେକ ବ୍ଲକ୍ରେ ପ୍ରତ୍ୟେକ ପଞ୍ଚାୟତରେ ଯେତିକି ଆଉ ରେଭିନ୍ୟୁ ଭିଲେଜ୍ ରହିଲା, ସବୁ ରେଭିନ୍ୟୁ ଭିଲେଜ୍କୁ ଆମ କ'ଣ କଭର୍ କରିଆସିଛି, ଯେଉଁଥିରେ କି ଆମର ଯେଉଁ ଆଦିବାସୀ ହରିଜନ ଲୋକ ଅଛନ୍ତି, ଯେଉଁମାନେ ସେ ଆମର ଯେଉଁ ରହିଲେ ଆମର ଯେଉଁ ଏସ୍ଟିସି ଲୋକ, ତାଙ୍କୁ ସଚେତନ କରିବା ପାଇଁ ଆମର ରହିଲା ସଚେତନ ରଥ ଚାଲିଛି, ଯେଉଁଥିରେ କି ଆମର ଯେଉଁ ରହିଲା କୋଭିଡ୍ର ଆମେ କେମିତି ପାଳନ କରିବା, ଆଉ ଯେମିତି କୋଭିଡ୍ର ଆମ ଚେନ୍ ଯେଉଁ ରହିଲା ତାକୁ ଆମେ କେମିତି ଭାଙ୍ଗିବା, ତା ପାଇଁ ଆମେ କହୁଛି ଆମ ଗାଡ଼ି ରହିଲା, ଯେଉଁଠି ଆମ ମାଇକ୍ ସେଟ୍ ରହୁଛି, ଯେଉଁ ଆମ ସଚେତନ ବାର୍ତ୍ତା ଦିଆହେବ, ତା ସାଙ୍ଗରେ ଆମ ବିଭିନ୍ନ ଅଛି ପୋଷ୍ଟର ଅଛି ଏବଂ ଲିଫ୍ଲେଟ୍ ଦିଆହେଉଛି, ଯେଉଁଟା ଆମ ଜନସାଧାରଣ ଯେଉଁ ଅଛନ୍ତି ସମସ୍ତଙ୍କୁ ଅବଗତ କରିବା ପାଇଁ ଏଇଟା ହେଉଛି ଆମ ସଚେତନ ରଥ। କେତେ ଦିନ ଚାଲିବ ଆମେ ଏଇଟା ଆମର କେତେ ଦିନ ଚାଲିବ କହିହେଉନି ସାର୍, ଆମ କହୁଛି ଆମ ଯେଉଁ ବଡ଼ଗାଁ ଯେତିକି ରେଭିନ୍ୟୁ ଭିଲେଜ୍ ରହୁଛି ଏବେ ସବୁ ରେଭିନ୍ୟୁ ଭିଲେଜ୍କୁ ଆମେ କଭର୍ କରିଆଛି। ଆଚ୍ଛା, ପୁରା ଆମ ପାଖାପାଖି 7 ଆମେ ଟାର୍ଗେଟ୍ ରଖୁଛୁ ଯେ ପ୍ରତ୍ୟେକ ଦିନ 10 ଗାଁକୁ ଆମେ ବୁଲିକି ପୁରା 15 ପଞ୍ଚାୟତର ସବୁ 15 ପଞ୍ଚାୟତ ଯେତିକି ରେଭିନ୍ୟୁ ଭିଲେଜେସ୍ ରହିଲା, କାହିଁକିନା ବହୁତ ହାମଲେଟ୍ ରହୁଛି, ହାମଲେଟ୍ ଯିବାର ନାହିଁ, ଯେତିକି ଆମ ରେଭିନ୍ୟୁ ଭିଲେଜ୍ ଅଛି ଯେଉଁଟା ରେଜିଷ୍ଟ୍ ହେଇକି ସବୁ ରେଭିନ୍ୟୁ ଭିଲେଜ୍କୁ ଆମେ କଭର୍ କରିବୁ। ଏଇଟା ଆଜି ଏଇଟା ଆରମ୍ଭ ହେଉଛି ନା? ଆଜି ଏଇଟା ଆରମ୍ଭ ହେଉଛି। ଆଚ୍ଛା ସାର୍, ଆପଣଙ୍କ ଟିକେ ପରିଚୟ ଦେଇକି ଟିକେ କୁହନ୍ତୁ। ମୁଁ ବଡ଼ଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି ମାନେ ଯେଉଁ COVID-19 ସଚେତନତା ଯେଉଁ ଗୋଟେ ଆମର ରଥ ଶୁଭାରମ୍ଭ କରାଗଲା, ଏହା ଗୋଟେ ସ୍ୱାଗତଯୋଗ୍ୟ। ଏହା ତା'ମାନେ କିପରି ତମେ ଆମ COVID-19 ମୁକ୍ତି ପାଇବା ଏବଂ COVID-19 ତମେ ସଚେତନ ହୋଇପାରିବା, ତା ପାଇଁ ଲୋକମାନଙ୍କୁ ପୁରପଲ୍ଲୀ ଗାଁମାନଙ୍କରେ ଆମେ ପ୍ରତ୍ୟେକ ପଞ୍ଚାୟତ ପରିକ୍ରମା କରିବ ଏବଂ ସମସ୍ତଙ୍କୁ ସଚେତନ କରିବ ଯେ ଆମେ କିପରି ଏବେ ଲକଡାଉନ ସରିଛି ଏବଂ ଲକଡାଉନ ଆମେ ନିଜେ କିପରି ଘରେ ରହିବା, ଆମେ କିପରି ଆମେ ନିଜକୁ ସୁରକ୍ଷିତ ରଖିବା, ତା ପାଇଁ ବାର୍ତ୍ତା ଦେବା ପାଇଁ ଆମେ ପ୍ରତ୍ୟେକ ବୋଲିକରି ସବୁ ଆମେ ପରିଚାଳନା କରିବାକୁ ଯାଇଛୁ। ଧନ୍ୟବାଦ, ଥ୍ୟାଙ୍କ ୟୁ। ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।